ୱେଲକମ୍ ଟୁ ଅଲ୍। ଆଜି ଆମେ ଡିସ୍କସନ୍ କରିବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ SSB ଓଡ଼ିଆ ଲେକ୍ଚରସିପ୍। ବହୁତ ଦିନ ହେଲା ତା'ର ନୋଟିଫିକେସନ୍ ହୋଇଯାଇଛି। ଆମେ ପୂର୍ବ ଭିଡ଼ିଓରେ ତା'ର ସିଲାବସ୍ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ କିଛିଟା ଗୁରୁତ୍ୱପୂର୍ଣ୍ଣ ବହି ସମ୍ପର୍କରେ ଆଲୋଚନା କରିଥିଲେ। ଆଶା କରୁଛି ପିଲାମାନେ ତୁମମାନେ ସବୁ ସେହି ବହି ସବୁ ସଂଗ୍ରହ କରିସାରିଥିବ ଏବଂ କିଛି ପଢ଼ାପଢ଼ି କରୁଥିବ। ଆମେ ଆଜିଠାରୁ ଆରମ୍ଭ କଲେ ତା'ର MCQ ର ପାର୍ଟ ବା ଆଜିର ଯାତ୍ରା। ଏଇଟା କଣ୍ଟିନ୍ୟୁ ଚାଲିବ ପିଲା ଏକ୍ଜାମ୍ ପର୍ଯ୍ୟନ୍ତ। ସୋ ବ୍ୟସ୍ତ ହେବାର କିଛି ନାହିଁ, ଯେତିକି ଆପଣମାନେ ପଢ଼ୁଛନ୍ତି ଧୀରେ ଧୀରେ କରି ପଢ଼ନ୍ତୁ, ବ୍ୟସ୍ତ ହେବାର ନାହିଁ, କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ତ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଆମେ ଆରମ୍ଭ କରିବା ଆଜିର ଆଲୋଚନା। ଆଲୋଚନା କରିବା ପୂର୍ବରୁ ମୁଁ କହିଦେଉଛି ପିଲେ, ବହୁତ ପିଲା ମୋତେ ରିକ୍ୱେଷ୍ଟ କରିଥିଲେ ଯେ କବିତା ପାର୍ଟରୁ ସାର୍ ଆରମ୍ଭ କରନ୍ତୁ, କବିତାଟା ବହୁତ ଅସୁବିଧା ହେଉଛି। ତେଣୁ ପିଲାମାନଙ୍କ ରିକ୍ୱେଷ୍ଟ ରଖି ମୁଁ ଆରମ୍ଭ କରିଛି କବିତା ପାର୍ଟକୁ, ଯେଉଁଟାକି ୟୁନିଟ୍ 5 ପାର୍ଟ ତୁମର, ଯେଉଁଥିରେ ଆମର କବିତା ଆଉ ପ୍ରବନ୍ଧ ଇତ୍ୟାଦି ରହୁଛି। ତେଣୁ ମୁଁ କବିତାଟାକୁ ଆରମ୍ଭ କରୁଛି। ସୋ ଆରମ୍ଭ କରିବା ଆଜିର ଟପିକ୍ ଆମେ ନେଇଛେ ଆଜି ରାଧାନାଥ ରାୟ ପାର୍ଟ 1। ରାଧାନାଥ ରାୟଙ୍କୁ ଯେତେ କୋଶ୍ଚିନ୍ ସମ୍ଭାବ୍ୟ ହୋଇପାରିବ ଆପଣମାନେ ସଂଗ୍ରହ କରନ୍ତୁ। ମୁଁ ବି କିଛି ଜଣା କିଛି ଅଜଣା ପ୍ରଶ୍ନକୁ ନେଇ ରାଧାନାଥଙ୍କୁ ନେଇ ଆସିଛି। ଆଜିର ଆଲୋଚନାରେ ଆମେ 31ଟି ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା ରାଧାନାଥ ରାୟଙ୍କର। ସୋ ଆରମ୍ଭ କରିବା ରାଧାନାଥ ରାୟଙ୍କର MCQ ପାର୍ଟ। ଆଜିର ପ୍ରଥମ ପ୍ରଶ୍ନ ପିଲେ ହେଉଛି, କେଦାର ଗୌରୀ କାବ୍ୟ କାହା ଆନୁକୂଲ୍ୟରେ ପ୍ରକାଶ ହୋଇଥିଲା? ଅପ୍ସନ୍ରେ ଅଛି ରାମଚନ୍ଦ୍ର ହରିଚନ୍ଦନ, ରାମଚନ୍ଦ୍ର ଭଞ୍ଜଦେବ, ବାସୁଦେବ ସୁଭଳ ଦେବ, ବୈକୁଣ୍ଠନାଥ ଦେ। ତେଣୁ କାହା ଆନୁକୂଲ୍ୟରେ ପ୍ରକାଶିତ ହୋଇଥିଲା, ଅର୍ଥାତ୍ ରାଧାନାଥ ରାୟ ଯେତେବେଳେ କେଦାର ଗୌରୀ କାବ୍ୟଟି ପ୍ରକାଶ କରିଥିଲେ କାହା ଆନୁକୂଲ୍ୟରେ ଏଇଟା ପ୍ରକାଶ ହୋଇଥିଲା, ବା କେଉଁ ରାଜା ତାଙ୍କୁ ପ୍ରକାଶ କରିବା ପାଇଁ ଅନୁମତି ଦେଇଥିଲେ ବା ତାଙ୍କୁ ପ୍ରୋତ୍ସାହିତ କରିଥିଲେ ବା କାହାକୁ ସେ ସମର୍ପଣ କରିଥିଲେ ଏଇ କେଦାର ଗୌରୀ କାବ୍ୟ ବାହାର କଲା ସମୟରେ। ଅପ୍ସନ୍ଟା ହେଉଛି ରାମଚନ୍ଦ୍ର ହରିଚନ୍ଦନ, ରାମଚନ୍ଦ୍ର ଭଞ୍ଜଦେବ, ବାସୁଦେବ ସୁଢଳ ଦେବ, ବୈକୁଣ୍ଠନାଥ ଦେବ। ଆର ରାଇଟ୍ ଆନ୍ସର୍ ପିଲେ ହେଉଛି ବୈକୁଣ୍ଠନାଥ ଦେବ। ସବୁ କୋଶ୍ଚିନ୍ ଲେଖିକି ପିଲେ ରଖିବ, ଯାହା ଯାହା ହେଉଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଉଛି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ନା କେବଳ SSB ପିଲାଙ୍କ ପାଇଁ, PG ପିଲାଙ୍କ ପାଇଁ, NET ପିଲାଙ୍କ ପାଇଁ ମଧ୍ୟ, UPSC ପିଲାଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। 2 ନମ୍ବର ପ୍ରଶ୍ନ, କେଦାର ଗୌରୀ କାବ୍ୟ ସମାଲୋଚିତ ହୋଇଥିବା ପତ୍ରିକାର ନାମ କ'ଣ? ଏଇଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଯେ କେଦାର ଗୌରୀ କାବ୍ୟ ସମାଲୋଚିତ ହୋଇଥିବା ପତ୍ରିକାର ନାମ କ'ଣ? ଓଡ଼ିଆ ଓ ନବସମ୍ବାଦ, ଶିକ୍ଷାବନ୍ଧୁ, ଉତ୍କଳ ପ୍ରଭା, ଉତ୍କଳ ପୁତ୍ର। ପ୍ରଶ୍ନଟିକୁ ପିଲେ ଭଲ ଭାବରେ ବୁଝିବ, ଦେଖିବ କ'ଣ ପ୍ରଶ୍ନ ପଚାରେ, ସମାଲୋଚିତ ହୋଇଥିବା ପତ୍ରିକାର ନାମ କ'ଣ, ପ୍ରକାଶିତ ହୋଇନଥିବା ନୁହଁ ସମାଲୋଚିତ ହୋଇଥିବା। ଓଡ଼ିଆ ନବସମ୍ବାଦ, ଶିକ୍ଷାବନ୍ଧୁ, ଉତ୍କଳ ପ୍ରଭା, ଉତ୍କଳ ପୁତ୍ର। ତାର ରାଇଟ୍ ଆନ୍ସର୍ ହେଉଛି ପିଲେ ଅପ୍ସନ୍ ଖ, ଶିକ୍ଷାବନ୍ଧୁ। କେଦାର ଗୌରୀ କାବ୍ୟ ସମାଲୋଚିତ ହୋଇଥିବା ପତ୍ରିକାର ନାମ ହେଉଛି ଶିକ୍ଷାବନ୍ଧୁ। 3 ନମ୍ବର ପ୍ରଶ୍ନ, କେଦାର ଗୌରୀ କାବ୍ୟରେ କେଉଁ ଗ୍ରନ୍ଥର ପ୍ରଭାବ ରହିଛି? ଅପ୍ସନ୍ ରହିଛି ପିରାମସ ଓ ଥିସ୍ବି, ଲେଡ଼ି ଅଫ୍ ଲେକ୍, ଆଗାମେନନ୍, ଆପଲ୍ ଏବଂ ଡାଫ୍ନେ। ତାର ରାଇଟ୍ ଆନ୍ସର୍ ହେଉଛି ପିଲେ ନା ପିରାମସ ଓ ଥିସ୍ବି। ଏହି କାବ୍ୟର ଅଖଣ୍ଡ ପ୍ରଭାବ ରହିଛି କେଦାର ଗୌରୀ କାବ୍ୟ ଉପରେ। କାହିଁକି ନା ରାଧାନାଥ ରାୟ ଯେହେତୁ ଅନେକ ଭାଷାକୁ ଜାଣିଥିଲେ, ପଢ଼ୁଥିଲେ ମଧ୍ୟ, ଆଜି ଆମେ ଓଡ଼ିଆ ପଢ଼ୁଛେ କେବଳ ଓଡ଼ିଆ ଭାଷାକୁ ହିଁ ଗୁରୁତ୍ୱ ଦେଉଛେ ବା ଓଡ଼ିଆ ଭାଷାରେ ହିଁ ପଢ଼ାପଢ଼ି କରୁଛେ, ଇଂରାଜୀରେ ଅନ୍ୟ କୌଣସି ଆର୍ଟିକଲ ପଢ଼ୁନି, ନୋଭେଲ ପଢ଼ୁନି, ଡ୍ରାମା ପଢ଼ୁନି, କିଛି ବି ପଢ଼ୁନି, ଇଂଲିଶ ନ୍ୟୁଜ୍ ଦେଖୁନି, ଇଂଲିଶ ନ୍ୟୁଜ୍ ପେପର୍ ମଧ୍ୟ ପଢ଼ୁନି। କିନ୍ତୁ ରାଧାନାଥ ରାୟ ସେତେବେଳେ ସମୟରେ ପିଲେ ଏ ଭାଷାକୁ ମଧ୍ୟ ସେ ପଢ଼ିଥିଲେ ଏବଂ ତାର ପ୍ରଭାବରେ ସେ କ'ଣ କରିଥିଲେ ନା ଏକେ ତାର ଗୁଡ଼ିକ ଲେଖିଥିଲେ, କାହାର ନା ପିରାମିସ ଓ ଥିସ୍ବି। 4 ନମ୍ବର ପ୍ରଶ୍ନ ହେଉଛି, ରାଧାନାଥ ରାୟଙ୍କୁ କବିବର ଉପାଧି କେବେ ମିଳିଥିଲା?
ଏଟା ସବୁବେଳେ ପ୍ରାୟ ପଚାରୁଛି ନେଟ୍ ପିଲାଙ୍କୁ, ପିଜି ପିଲାଙ୍କୁ, ଏ କ୍ୱେଶ୍ଚିନ୍ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଅପସନ୍ ରହିଛି 1886, 1885, 1888 ଏବଂ 1887 ମସିହା। ରାଧାନାଥ ରାୟଙ୍କୁ କବିବର ଉପାଧି କେବେ ମିଳିଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1886 ମସିହା। ଯେଉଁମାନେ ପିଲେ ଜାଣିପାରୁଛ ପ୍ରଶ୍ନ ଦେଖିକି ଉତ୍ତର, ତୁମେମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିକି ଦେଇପାର ଆନ୍ସର୍ କହିବା ପୂର୍ବରୁ। ତାପରେ ଆସିବ 5 ନମ୍ବର ପ୍ରଶ୍ନ, କେଉଁ ଛଦ୍ମ ନାମଧାରୀ କେଦାରଗୌରୀ କାବ୍ୟର ସମାଲୋଚନା କରିଛନ୍ତି? ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରଶ୍ନଟିକୁ ଜାଣି ରଖ। କେଉଁ ଛଦ୍ମ ନାମଧାରୀ କେଦାରଗୌରୀ କାବ୍ୟର ସମାଲୋଚନା କରିଛନ୍ତି? ଏହାର ଅପସନ୍ ଦେଇଛି ଶ୍ରୀ ଜଟାୟୁ, ନାରଦ, ଚକ୍ରବାକ୍, ପଦ୍ମପାଣି। କେଉଁ ଛଦ୍ମ ନାମ ଧରି କେଦାରଗୌରୀ କାବ୍ୟର ସମାଲୋଚନା କରିଛନ୍ତି? କେଉଁ ଛଦ୍ମ ନାମ ଧରି କେଦାରଗୌରୀ କାବ୍ୟର ସମାଲୋଚନା କରିଛନ୍ତି? ଶ୍ରୀ ଜଟାୟୁ, ନାରଦ, ଚକ୍ରବାକ୍, ପଦ୍ମପାଣି। ରାଇଟ୍ ଆନ୍ସର୍ ହେଉଛି ବୋଲେ ନାରଦ। 5 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ନାରଦ ଛଦ୍ମ ନାମ ଧରି ଜଣେ ସମାଲୋଚନା କରିଛନ୍ତି, କାହାର ନା କେଦାରଗୌରୀ କାବ୍ୟର। 6 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗା କାବ୍ୟ କେଉଁ ପ୍ରେସରୁ ଆତ୍ମପ୍ରକାଶ କରିଥିଲା? ଭିକ୍ଟୋରିଆ ପ୍ରେସ, କଟକ ମିଶନ ପ୍ରେସ, ଗ ହେଉଛି ରାୟ ପ୍ରେସ, ଗ ହେଉଛି ବାଲେଶ୍ୱର ଦେ ପ୍ରେସ। ଚନ୍ଦ୍ରଭାଗା କାବ୍ୟ କେଉଁ ପ୍ରେସରୁ ଆତ୍ମପ୍ରକାଶ କରିଥିଲା? ବହୁତ ଗୁରୁତ୍ୱପୂର୍ଣ୍ଣ, ଭିକ୍ଟୋରିଆ ପ୍ରେସ, କଟକ ମିଶନ ପ୍ରେସ, ରାୟ ପ୍ରେସ, ବାଲେଶ୍ୱର ଦେ ପ୍ରେସ। ରାଇଟ୍ ଆନ୍ସର୍ ହେଉଛି ବୋଲେ ବାଲେଶ୍ୱର ଦେ ପ୍ରେସ ରୁ ଆତ୍ମପ୍ରକାଶ କରିଥିଲା ଚନ୍ଦ୍ରଭାଗା କାବ୍ୟ। 7 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗା କାବ୍ୟର ପ୍ରଥମ ସମାଲୋଚକ କିଏ? ଚନ୍ଦ୍ରଭାଗା କାବ୍ୟର ପ୍ରଥମ ସମାଲୋଚକ କିଏ? ଏହାର ଅପସନ୍ ରହିଛି ସୁଧାକର ଶର୍ମା, ପ୍ରଭାକର ଶର୍ମା, ପଠାଣି ପଟ୍ଟନାୟକ, ନଟବର ସାମନ୍ତରାୟ। ଚନ୍ଦ୍ରଭାଗା କାବ୍ୟର ପ୍ରଥମ ସମାଲୋଚକ କିଏ? ସୁଧାକର ଶର୍ମା, ପ୍ରଭାକର ଶର୍ମା, ପଠାଣି ପଟ୍ଟନାୟକ, ନଟବର ସାମନ୍ତରାୟ। ତାର ରାଇଟ୍ ଆନ୍ସର୍ ପିଲେ ହେଉଛି ନା, ଚନ୍ଦ୍ରଭାଗା କାବ୍ୟର ପ୍ରଥମ ସମାଲୋଚକ ହେଉଛନ୍ତି ପ୍ରଭାକର ଶର୍ମା। ଆଠ ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗା କାବ୍ୟ କାହା ଉତ୍ସର୍ଗ ହୋଇଥିଲା? ଚନ୍ଦ୍ରଭାଗା କାବ୍ୟ କାହା ଉତ୍ସର୍ଗ ହୋଇଥିଲା? ରାମଚନ୍ଦ୍ର ହରିଚନ୍ଦନ, ରାମଚନ୍ଦ୍ର ଭଞ୍ଜଦେବ, ବାସୁଦେବ ସୁଡ଼ଳ ଦେବ, ବୈକୁଣ୍ଠନାଥ ଦେ। ତୁମ ପାଇଁ ପିଲା ଅପସନ୍ ରହିଛି ଚାରିଟା, ରାମଚନ୍ଦ୍ର ହରିଚନ୍ଦନ, ରାମଚନ୍ଦ୍ର ଭଞ୍ଜଦେବ, ବାସୁଦେବ ସୁଡ଼ଳ ଦେବ, ବୈକୁଣ୍ଠନାଥ ଦେ। ତାର ରାଇଟ୍ ଆନ୍ସର୍ ହେଉଛି ଚନ୍ଦ୍ରଭାଗା କାବ୍ୟ ସାର୍ ବାସୁଦେବ ସୁଡ଼ଳ ଦେବଙ୍କୁ ସମର୍ପଣ ହୋଇଥିଲା। ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, ବାସୁଦେବ ସୁଡ଼ଳ ଦେବ କେଉଁ ଅଞ୍ଚଳର ରାଜା ଥିଲେ? ଏଇଟା ତୁମମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ, ସାର୍ ବାସୁଦେବ ସୁଡ଼ଳ ଦେବ କେଉଁ ଅଞ୍ଚଳର ରାଜା ଥିଲେ? 9 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗାର କଥାବସ୍ତୁ କେଉଁଥିରୁ ଆରମ୍ଭ ହୋଇଛି? 9 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗାର କଥାବସ୍ତୁ କେଉଁଥିରୁ ଆରମ୍ଭ ହୋଇଛି? କ ହେଉଛି ଜଗନ୍ନାଥଙ୍କ ସ୍ନାନଯାତ୍ରାରୁ, ଖ ହେଉଛି ଜଗନ୍ନାଥଙ୍କ ପୁଷ୍ୟାଭିଷେକରୁ, ଗ ହେଉଛି ଜଗନ୍ନାଥଙ୍କ ମୈଲମରୁ, ଘ ହେଉଛି ଜଗନ୍ନାଥଙ୍କ ପହଣ୍ଡିରୁ। ଆଉ ଥରେ ପିଲେ ପ୍ରଶ୍ନଟା, ଚନ୍ଦ୍ରଭାଗାର କଥାବସ୍ତୁ କେଉଁଥିରୁ ଆରମ୍ଭ ହୋଇଛି? କ ହେଉଛି ଜଗନ୍ନାଥଙ୍କ ସ୍ନାନଯାତ୍ରାରୁ, ଖ ହେଉଛି ଜଗନ୍ନାଥଙ୍କ ପୁଷ୍ୟାଭିଷେକରୁ, ଗ ହେଉଛି ଜଗନ୍ନାଥଙ୍କ ମୈଲମରୁ, ଘ ହେଉଛି ଜଗନ୍ନାଥଙ୍କ ପହଣ୍ଡିରୁ। ତାର ରାଇଟ୍ ଆନ୍ସର୍ ପିଲେ ହେଉଛି
ଚନ୍ଦ୍ରଭାଗାର କଥାବସ୍ତୁ ଜଗନ୍ନାଥଙ୍କ ପୁଷ୍ୟାଭିଷେକରୁ ଆରମ୍ଭ ହୋଇଛି। 10 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗ କାହାର କନ୍ୟା? ଅପସନ ରହିଛି ସାଗର ଅପସରା, ଉର୍ବଶୀ, ଘର ହେଉଛି ମେନକା, ଘର ହେଉଛି ରମ୍ଭା। ଚନ୍ଦ୍ରଭାଗା କାହାର କନ୍ୟା? ସାଗର ଅପସରା, ନା ଉର୍ବଶୀ, ନା ମେନକା, ନା ରମ୍ଭା? ଚନ୍ଦ୍ରଭାଗା ହେଉଛି ସାଗର ଅପସରାଙ୍କର କନ୍ୟା, ହେଉଛି ରାଇଟ୍ ଆନ୍ସର ତାର। 11 ନମ୍ବର ପ୍ରଶ୍ନ, ସୂର୍ଯ୍ୟ କେଉଁଠାରେ ଚନ୍ଦ୍ରଭାଗାଙ୍କୁ ଦେଖିଥିଲେ? ସୂର୍ଯ୍ୟ କେଉଁଠାରେ ଚନ୍ଦ୍ରଭାଗାଙ୍କୁ ଦେଖିଥିଲେ? ଏଇଟା ମୁଁ ଆନ୍ସର ଆର ଦେଉନାହିଁ, ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ମୁଁ ଦେଇଦେଉଛି, ଉତ୍ତର ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିଦେବ। ସୂର୍ଯ୍ୟ କେଉଁଠାରେ ଚନ୍ଦ୍ରଭାଗାଙ୍କୁ ଦେଖିଥିଲେ? କହୁଛି ରାମଚଣ୍ଡୀ ପୀଠରେ, ଖ କୋଣାର୍କ ଠାରେ, ଗ ବେଲେଶ୍ୱର ପୀଠରେ, ଘ ହଉଛି ବାଲି କପିଳେଶ୍ୱର ପୀଠରେ। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ସୂର୍ଯ୍ୟ କେଉଁଠାରେ ଚନ୍ଦ୍ରଭାଗାଙ୍କୁ ଦେଖିଥିଲେ? ରାମଚଣ୍ଡୀ ପୀଠରେ, କୋଣାର୍କ ପୀଠରେ, ବେଲେଶ୍ୱର ପୀଠରେ, ନା ବାଲି କପିଳେଶ୍ୱର ପୀଠରେ? 12 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗା କାବ୍ୟ କେଉଁ ରାଗରେ ରଚିତ? ଅପସନ ରହିଛି କରେ ଚୋଖି, ଖର ହେଉଛି ପାହାଡ଼ିଆ କେଦାର, ଗର ହେଉଛି ରାମକିରି, ଘର ହେଉଛି କଳହଂସ କେଦାର। ଚନ୍ଦ୍ରଭାଗା କାବ୍ୟ କେଉଁ ରାଗରେ ରଚିତ? ଚୋଖି, ପାହାଡ଼ିଆ କେଦାର, ରାମକିରି, ନା କଳହଂସ କେଦାର? 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ରାମକେରି ରାଗରେ ରଚିତ। 13 ନମ୍ବର ପ୍ରଶ୍ନ, ନା ନନ୍ଦିକେଶରୀ କାବ୍ୟରେ କେତୋଟି ସର୍ଗ ରହିଛି? 5ଟି, 4ଟି, 3ଟି, 2ଟି? ନନ୍ଦିକେଶରୀ କାବ୍ୟରେ କେତୋଟି ସର୍ଗ ରହିଛି? ହଁ ପିଲାମାନେ, ଏତେ ଟେକ୍ନିକ୍ ପ୍ରଶ୍ନ, ଏତେ ଡିପ୍ଲି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସୁଛି, ଆଉ ଖାସ କରି SSB ଆଉ NET ପରୀକ୍ଷାରେ ଏଇ ଟାଇପ୍ର ପିଲା ଡିପ୍ର ପ୍ରଶ୍ନ ଆସୁଛି। ଯେଉଁମାନେ PG ଏଣ୍ଟ୍ରାନ୍ସ ଦେବ ସେମାନଙ୍କ ପାଇଁ ମଧ୍ୟ ଆଗ, ଯେହେତୁ ବହୁତ ଗୁଡ଼ିଏ ପ୍ରଶ୍ନ ବାହାରିଗଲାଣି, ତେଣୁ ଆଉ ପ୍ରଶ୍ନ କେଉଁଠୁ ଆସିବ, ତେଣୁ ବହୁତ ଡିପ୍ରୁ ହିଁ ସଂଗ୍ରହ କରାଯାଉଛି ପ୍ରଶ୍ନ ଗୁଡ଼ାକ। ତେଣୁ ମୁଁ ଚିନ୍ତା କରୁଛି ପିଲାମାନଙ୍କର ସବୁ ପ୍ରକାରର ପରୀକ୍ଷାକୁ ଦୃଷ୍ଟିରେ ରଖି ଯଦି ପ୍ରଶ୍ନଟି ତିଆରି କରା ଦିଆଯାଏ, ତାହେଲେ ହୁଏତ PG+3 ଯେଉଁମାନେ ପଢ଼ୁଛନ୍ତି ଏବେ, ଯେଉଁମାନେ PG ଏଣ୍ଟ୍ରାନ୍ସ ଦେବେ ସେମାନଙ୍କ ପାଇଁ କାମରେ ଆସିବ। ଯେଉଁମାନେ PG ପଢ଼ୁଛନ୍ତି ଏବଂ NET ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ କାମରେ ଆସିବ, ଏବଂ ଯେଉଁମାନେ PG ସାରି ସାରିଛନ୍ତି ସେମାନଙ୍କ ପାଇଁ ଲେକ୍ଚରସିପ୍ SSB ପାଇଁ କାମରେ ଆସିବ। ତେଣୁ 13 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ନନ୍ଦିକେଶରୀ କାବ୍ୟରେ 2ଟି ସର୍ଗ ରହିଛି, ଏଇଟା ତା ରାଇଟ୍ ଆନ୍ସର। 14 ନମ୍ବର ପ୍ରଶ୍ନ, ନନ୍ଦିକେଶରୀ କାବ୍ୟ କେଉଁ ବୃତ୍ତରେ ରଚିତ? କର ହେଉଛି ନଟବାଣୀ, ଖର ହେଉଛି ଗୁଜରୀ, ଘର ହେଉଛି ରାମଗିରି, ଘର ହେଉଛି ଚକ୍ରପିଳି। 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ନନ୍ଦିକେଶରୀ କାବ୍ୟ ନଟବାଣୀ ବୃତ୍ତରେ ରଚିତ, ନଟବାଣୀ ବୃତ୍ତରେ ରଚିତ ହୋଇଛି। 15 ନମ୍ବର ପ୍ରଶ୍ନ, ନନ୍ଦିକେଶରୀ କାବ୍ୟର ନାୟିକାର ନାମ କ'ଣ? କର ହେଉଛି ନନ୍ଦିନୀ, ଖର ହେଉଛି ନନ୍ଦିକା, ଘର ହେଉଛି କୌଶଲ୍ୟା, ଘର ହେଉଛି ନନ୍ଦୀ। ନନ୍ଦିକେଶରୀ କାବ୍ୟର ନାୟିକାର ନାମ କ'ଣ? କର ନନ୍ଦିନୀ, ଖରେ ନନ୍ଦିକା, ଘରେ କୌଶଲ୍ୟା, ଘରେ ହେଉଛି ନନ୍ଦୀ। ତାର ଆନ୍ସର ମଧ୍ୟ ମୁଁ କହୁନି, ତୁମମାନଙ୍କ ପାଇଁ ଏଠି ପ୍ରଶ୍ନ ଦେଇଦେଉଛି। ଅନେକ ପ୍ରଶ୍ନର ଉତ୍ତର ପିଲା ମୁଁ ଦେବି ନାହିଁ, ତୁମମାନଙ୍କ ପାଇଁ ସେଟା ଗୋଟେ ଟ୍ୟାକ୍ସ ଟାଇପ୍ର ରହିବ, ତୁମେମାନେ କିଛି ତଜବିଜ କରିବ, ଖୋଜାଖୋଜି କରିବ ଏବଂ ତାର ଆନ୍ସର କମେଣ୍ଟ ସେକ୍ସନରେ ଦେବ। ଚୋଡ଼ଙ୍ଗ ଦେବଙ୍କ ସହାୟକ କିଏ ଥିଲେ? ପାର୍ବତୀ ଓ କାର୍ତ୍ତିକ, ଶିବ ଓ ଗଣେଶ, ଶିବ ଓ ଗଙ୍ଗା, କାର୍ତ୍ତିକ ଓ ଗଣେଶ। ଚୋଡ଼ଗଙ୍ଗ ଦେବଙ୍କ ସହାୟକ କିଏ ଥିଲେ? ପାର୍ବତୀ ଓ କାର୍ତ୍ତିକ, ଶିବ ଓ ଗଣେଶ,
ଶିବ ଓ ଗଙ୍ଗା, କାର୍ତ୍ତିକ ଗଣେଶ। 16 ନମ୍ବର ପ୍ରଶ୍ନ, ଇଏ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ଚୋଡ଼ଗଙ୍ଗ ଦେବଙ୍କ ସହାୟକ କିଏ ଥିଲେ? ପାର୍ବତୀ କାର୍ତ୍ତିକ, ଶିବ ଗଣେଶ, ନା ଶିବ ଗଙ୍ଗା, ନା କାର୍ତ୍ତିକ ଗଣେଶ। 17 ନମ୍ବର ପ୍ରଶ୍ନ, ସୁବର୍ଣ୍ଣ କେଶରୀ କେଉଁଠାରେ ବାନପ୍ରସ୍ଥ ଅବଲମ୍ବନ କରିଥିଲେ? ସୁବର୍ଣ୍ଣ କେଶରୀ ରାଜା ଯେଉଁ ଥିଲେ କେଉଁଠାରେ ବାନପ୍ରସ୍ଥ ଅବଲମ୍ବନ କରିଥିଲେ? ବିରୂପା ହ୍ରଦ, ଖରେ ଅଂଶୁପା ହ୍ରଦ, ଘର ହେଉଛି ମହାନଦୀ ତୀରରେ, ଘର ହେଉଛି ସରସ୍ୱତୀ ନଦୀ ତୀରରେ। 17 ନମ୍ବର ପ୍ରଶ୍ନ, ସୁବର୍ଣ୍ଣ କେଶରୀ କେଉଁଠାରେ ବାନପ୍ରସ୍ଥ ଅବଲମ୍ବନ କରିଥିଲେ? ଯେଉଁ ଆମର 4ଟା ଆର୍ଯ୍ୟବ୍ରତ ରହିଛି, ବ୍ରହ୍ମଚର୍ଯ୍ୟ, ଗ୍ରହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଯେଉଁ ଚତୁର ଆର୍ଯ୍ୟବ୍ରତ ରହିଛି, ଇଏ ହେଉଛି ଯେଉଁ ବାନପ୍ରସ୍ଥ ବ୍ରତ ଅବଲମ୍ବନ କରିଥିଲେ। ଅଂଶୁପା ହ୍ରଦରେ, ବିରୂପା ହ୍ରଦରେ, ମହାନଦୀ ତୀରରେ, ସରସ୍ୱତୀ ନଦୀ କୂଳରେ। ରାଇଟ୍ ଆନ୍ସର ହେଉଛି ନା 17 ନମ୍ବରର ଖ। ସୁବର୍ଣ୍ଣ କେଶରୀ ଅଂଶୁପା ନଦୀ ଠାରେ, ହ୍ରଦ ଠାରେ ବାନପ୍ରସ୍ଥ ଅବଲମ୍ବନ କରିଥିଲେ। 18 ନମ୍ବର, ଉଷା କାବ୍ୟ କେଉଁ ପ୍ରେସରୁ ପ୍ରକାଶିତ ହେଉଥିଲା? ଉଷା କାବ୍ୟ କେଉଁ ପ୍ରେସରୁ ପ୍ରକାଶିତ ହେଉଥିଲା? ଭିକ୍ଟୋରିଆ ପ୍ରେସରୁ, ନା କଟକ ମିଶନ ପ୍ରେସରୁ, ନା ରାୟ ପ୍ରେସରୁ, ନା ବାଲେଶ୍ୱର ପ୍ରେସରୁ? ଆଉ ଥରେ ବୋଲି ଦେଖିଦିଅ, ଉଷା କାବ୍ୟ କେଉଁ ପ୍ରେସରୁ ପ୍ରକାଶିତ ହେଉଥିଲା? ଭିକ୍ଟୋରିଆ ପ୍ରେସରୁ, ନା କଟକ ମିଶନ ପ୍ରେସରୁ, ନା ରାୟ ପ୍ରେସରୁ, ନା ବାଲେଶ୍ୱର ପ୍ରେସରୁ? କେଉଁଠାରୁ ପ୍ରକାଶିତ ହେଉଥିଲା? 18 ନମ୍ବର ପ୍ରଶ୍ନ ମଧ୍ୟ ତୁମମାନଙ୍କ ପାଇଁ ମୁଁ ଦେଇଦେଉଛି, ଉଷା କାବ୍ୟ କେଉଁ ପ୍ରେସରୁ ପ୍ରକାଶିତ ହେଉଥିଲା? 10ଟା ପ୍ରଶ୍ନ ଅନ୍ତତଃ ବୋଲି ତୁମମାନେ ନିଜେ ମନକୁ କରିକି କମ୍ପିଟିସନ ଦେଲେ ମୁଁ ଭାବି ଯେ ତୁମମାନେ ମଧ୍ୟ ପଢ଼ାପଢ଼ି କରୁଛ, ନାଇଁକି ଡିପେଣ୍ଡେଡ଼ ହେଇକି ସବୁ ରହୁଛ, ତେଣୁ ଅନେକ ପ୍ରଶ୍ନର ଉତ୍ତର ମୁଁ ଦେଉନାହାନ୍ତି, ଦେଉନି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସେ ପ୍ରଶ୍ନର ଉତ୍ତର ସବୁ ଦେଇଦେବି କମେଣ୍ଟ ସେକ୍ସନରେ। ଉଷା କାବ୍ୟ କେଉଁ ବୃତ୍ତରେ ରଚିତ? ନଟବାଣୀ, ଚକ୍ରକିଳି, ଖଣ୍ଡକୁମ୍ଭ କାମୁଦି, ବଙ୍ଗଳାଶ୍ରୀ। ଉଷା କାବ୍ୟ ଆମର ତାର ସଠିକ ଉତ୍ତରଟି ହେଉଛି ଖଣ୍ଡକୁମ୍ଭ କାମୁଦି, ଏହି ବୃତ୍ତରେ ରଚିତ। 20 ନମ୍ବର ପ୍ରଶ୍ନ, ଉଷା କାବ୍ୟ କେଉଁ ରାଜାଙ୍କୁ ଉତ୍ସର୍ଗ କରିଥିଲେ ରାଧାନାଥ ରାୟ? ରାମଚନ୍ଦ୍ର ହରିଚନ୍ଦନ, ରାମଚନ୍ଦ୍ର ଭଞ୍ଜଦେବ, ବାସୁଦେବ ସୁଢଳଦେବ, ମହେନ୍ଦ୍ର ଦେବ ବାହାଦୁର? 20 ନମ୍ବର ପ୍ରଶ୍ନ, ଉଷା କାବ୍ୟ କେଉଁ ରାଜାଙ୍କୁ ଉତ୍ସର୍ଗ କରିଥିଲେ ରାଧାନାଥ ରାୟ? ତୁମ ପାଇଁ ଏଇଟା ମଧ୍ୟ ମୁଁ ଆଉ ଗୋଟେ ପ୍ରଶ୍ନ ରଖିଦେଉଛି ଯେ ଉଷା କାବ୍ୟ କେଉଁ ରାଜାଙ୍କୁ ଉତ୍ସର୍ଗ କରିଥିଲେ ରାଧାନାଥ ରାୟ? ରାମଚନ୍ଦ୍ର ହରିଚନ୍ଦନ, ରାମଚନ୍ଦ୍ର ଭଞ୍ଜଦେବ, ବାସୁଦେବ ସୁଢଳଦେବ, ମହେନ୍ଦ୍ର ଦେବ ବାହାଦୁର? 21 ନମ୍ବର ପ୍ରଶ୍ନ, ଉଷା କେଉଁ ରାଜ୍ୟର ରାଜକୁମାରୀ? ହରିପୁର, ନୁରୁପୁର, ସିଂହଳ, କାଞ୍ଚନପୁର? ପ୍ରଶ୍ନଟା ଆଉଥରେ ବୋଲେ, ଉଷା କେଉଁ ରାଜ୍ୟର ରାଜକୁମାରୀ? ହରିପୁର, ନୁରୁପୁର, ସିଂହଳ, କାଞ୍ଚନପୁର? 21 ନମ୍ବର ପ୍ରଶ୍ନର ଠିକ୍ ଆନ୍ସର ହେଉଛି ଉଷା ନୁରୁପୁର, ନୁରୁପୁର ରାଜ୍ୟର ରାଜକୁମାରୀ, ଇଟ୍ ଇଜ୍ ଦ ରାଇଟ୍ ଆନ୍ସର। 22 ନମ୍ବର ପ୍ରଶ୍ନ, ଉଷା କାବ୍ୟ ଅନୁସାରେ ଜୟନ୍ତ କେଉଁ ରାଜ୍ୟର ରାଜକୁମାର? ସିଂହଳ, କାଞ୍ଚନପୁର, ହେମପୁର, ନା ଅଚ୍ୟୁତପୁର? ଉଷା କାବ୍ୟ ଅନୁସାରେ ଜୟନ୍ତ କେଉଁ ରାଜ୍ୟର ରାଜକୁମାର? ଉଷାର ରାଜ୍ୟର କହିଦେଲି ତୁମମାନଙ୍କର ନୁରୁପୁର, ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ଉଷା କାବ୍ୟ ଅନୁସାରେ ଜୟନ୍ତ କେଉଁ ରାଜ୍ୟର ରାଜକୁମାର?
ଯଦୁ ମାନଙ୍କ ପାଇଁ ପ୍ରଶ୍ନ 22 ନମ୍ବର। 23 ନମ୍ବର ହେଉଛି ଉଷା କାବ୍ୟ ଅନୁସାରେ ଉଷା ଜୟନ୍ତକୁ କେବେ ଭେଟିଛି, ପ୍ରଥମେ କେବେ ଭେଟିଛି? କ ହେଉଛି ମୃଗୟା ସମୟରେ, ଖ ହେଉଛି ଦେବୀ ମନ୍ଦିରରେ, ଗ ହେଉଛି ଗୁରୁ ଆଶ୍ରମରେ, ଗ ହେଉଛି ସ୍ୱୟମ୍ବରରେ। ଉଷା କାବ୍ୟ ଅନୁସାରେ ଉଷା ଜୟନ୍ତକୁ ପ୍ରଥମେ କେବେ ଭେଟିଛି? ମୃଗୟା ସମୟରେ, ଦେବୀ ମନ୍ଦିରରେ, ଗୁରୁ ଆଶ୍ରମରେ ନା ସ୍ୱୟମ୍ବରରେ? 23 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ବୋଲେ ନା ଉଷା ମୃଗୟା ସମୟରେ ଜୟନ୍ତକୁ ଭେଟିଛି। ଉଷା କାବ୍ୟ ଅନୁସାରେ ହେମପୁରର ରାଜା କିଏ? ବିକ୍ରମାଦିତ୍ୟ, ବାହିନୀପତି, ଗଙ୍ଗେଶ୍ୱର ନା ନରସିଂହ? 24 ନମ୍ବର ପ୍ରଶ୍ନ, ଉଷା କାବ୍ୟ ଅନୁସାରେ ହେମପୁର ରାଜା କିଏ? ବିକ୍ରମାଦିତ୍ୟ, ବାହିନୀପତି, ଗଙ୍ଗେଶ୍ୱର ବା ନରସିଂହ? ତାର ସଠିକ ଉତ୍ତର ହେଉଛି ବାହିନୀପତି। ବାହିନୀପତି ହେଉଛନ୍ତି ହେମପୁର ରାଜା। ଜୟନ୍ତକୁ ବରଦାନ କିଏ ଦେଇଛନ୍ତି? 25 ନମ୍ବର ପ୍ରଶ୍ନ, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକେୟ? ଆର ରାଇଟ୍ ଆନ୍ସର ପିଲେ ହେଉଛି ନା ଅପସନ୍ ଘ, କାର୍ତ୍ତିକେୟ। ଜୟନ୍ତକୁ କାର୍ତ୍ତିକେୟ ବରଦାନ ଦେଇଛନ୍ତି। 26 ନମ୍ବର ପ୍ରଶ୍ନ, ଉଷା କାବ୍ୟ ଅନୁସାରେ ଦୌଡ଼ ପ୍ରତିଯୋଗିତାରେ କ'ଣ ପ୍ରସ୍ତୁତ ହୋଇଛି? ବର୍ମ, ଖମ୍ବ, ମନ୍ଦିର, ମଣ୍ଡପ? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଯେ ଉଷା କାବ୍ୟ ଅନୁସାରେ ଦୌଡ଼ ପ୍ରତିଯୋଗିତାରେ କ'ଣ ପ୍ରସ୍ତୁତ ହୋଇଛି? ବର୍ମ, ଖମ୍ବ, ମନ୍ଦିର ନା ମଣ୍ଡପ? 26 ନମ୍ବର ପ୍ରଶ୍ନ ତୁମେ ଉତ୍ତର ଦେବ। ସତେଇଶ ନମ୍ବର ପ୍ରଶ୍ନ, ଜୟନ୍ତ ଓ ଉଷାଙ୍କ ପୂର୍ବ ଜନ୍ମ କଥା କିଏ କହିଥିଲେ? ସତେଇଶ ନମ୍ବର ପ୍ରଶ୍ନ, ଯେ ଜୟନ୍ତ ଓ ଉଷାଙ୍କ ପୂର୍ବ ଜନ୍ମ କଥା କିଏ କହିଥିଲେ? ଶିବ, କାଳୀ, ମଙ୍ଗଳା ନା ଅପସନ୍ ଘ, କାର୍ତ୍ତିକେୟ? 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନା କାଳୀ। 28 ନମ୍ବର ପ୍ରଶ୍ନ, ଜୟନ୍ତର ପୂର୍ବ ଜନ୍ମ ନାମ କ'ଣ ଥିଲା? ବୃଷଭାନୁ, ଚିତ୍ରରଥ, ଦେବଦତ୍ତ ନା ଚିତ୍ରଭାନୁ? 28 ନମ୍ବର ପ୍ରଶ୍ନ ରହିଲା କ'ଣ ନା ଜୟନ୍ତର ପୂର୍ବ ଜନ୍ମ ନାମ କ'ଣ ଥିଲା? ବୃଷଭାନୁ, ଚିତ୍ରରଥ, ଦେବଦତ୍ତ ନା ଚିତ୍ରଭାନୁ? 28 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି 28ର ଖ, ଚିତ୍ରରଥ। ଜୟନ୍ତର ପୂର୍ବ ଜନ୍ମ ନାମ ଥିଲା ଚିତ୍ରରଥ। 29 ନମ୍ବର ପ୍ରଶ୍ନ ହେଉଛି, ଉଷାର ପୂର୍ବ ଜନ୍ମ ନାମ କ'ଣ ଥିଲା? ମନୋରମା, ଅନ୍ନପୂର୍ଣ୍ଣା, ତିଳୋତ୍ତମା ହେଉଛି କ'ଣ ନା ସୁପ୍ରୀତି? 8 ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଯେ ଉଷାର ପୂର୍ବ ଜନ୍ମ ନାମ କ'ଣ ଥିଲା? ମନୋରମା ନା ଅନ୍ନପୂର୍ଣ୍ଣା ନା ତିଳୋତ୍ତମା ନା ସୁପ୍ରୀତି? ଏଇଟା ଗଲା ତୁମ ପାଇଁ ପ୍ରଶ୍ନ। 30 ନମ୍ବର ପ୍ରଶ୍ନ, ଉଷା କାବ୍ୟ ଅନୁସାରେ ବର୍ମର ଆରମ୍ଭ କେନ୍ଦ୍ର କ'ଣ ଥିଲା? ପୁଷ୍ପବାଟିକା, କାଳୀ ମନ୍ଦିର, ମାଣିକ୍ୟ ଖମ୍ବ ବା ଚଣ୍ଡିକା ମନ୍ଦିର? ଏଇଟା କ'ଣ ହେଉଛି ନା ଉଷା କାବ୍ୟ ଅନୁସାରେ ବର୍ମର ଆରମ୍ଭ କେନ୍ଦ୍ରର ନାମ କ'ଣ ଥିଲା? ପୁଷ୍ପବାଟିକା, କାଳୀ ମନ୍ଦିର ନା ମାଣିକ୍ୟ ଖମ୍ବ ନା ଚଣ୍ଡିକା ମନ୍ଦିର? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ।
ଯେ ଆରମ୍ଭ କେନ୍ଦ୍ର ନାମ କ'ଣ ଥିଲା? ଆଜିର ଶେଷ ପ୍ରଶ୍ନ, ଉଷା କାବ୍ୟ ଅନୁସାରେ ବର୍ମର ଶେଷ କେନ୍ଦ୍ରର ନାମ କ'ଣ ଥିଲା? ଆରମ୍ଭ କେନ୍ଦ୍ର ନାମ କ'ଣ ଥିଲା ଏବଂ ଶେଷ କେନ୍ଦ୍ର ନାମ କ'ଣ ଥିଲା? ଅପସନ୍ ଅଛି, ଚଣ୍ଡିକା ମନ୍ଦିର, ଖରେ ମାଣିକ୍ୟ ଖମ୍ବ, ଗରେ କାଳୀ ମନ୍ଦିର, ଘର ହେଉଛି ପୁଷ୍ପବାଟିକା। ଉଷା କାବ୍ୟ ଅନୁସାରେ ବର୍ମର ଶେଷ କେନ୍ଦ୍ର ନାମ କ'ଣ ଥିଲା? ଚଣ୍ଡିକା ମନ୍ଦିର, ନା ମାଣିକ୍ୟ ଖମ୍ବ, ନା କାଳୀ ମନ୍ଦିର, ନା ପୁଷ୍ପବାଟିକା? ଏଇ ମଧ୍ୟ ତୁମ ପାଇଁ ପ୍ରଶ୍ନ। ଆଜି ବହୁତ ପ୍ରଶ୍ନ ତୁମମାନଙ୍କ ପାଇଁ ଦେଇଛି, କାହିଁକି ନା ଟିକେ ପିଲେ ତୁମମାନେ ଆଜି ଖୋଜାଖୋଜି କର, ଆଉ ଇଣ୍ଟରେଷ୍ଟ ଲାଗିବ ଖୋଜିବା ପାଇଁ। ଯିଏ ନ ଖୋଜିଲେ ସେ ପାଇପାରିବ ନାହିଁ, ଖୋଜିବାକୁ ପଡ଼େ, ଖୋଜିଲେ ବହୁତ ଜିନିଷ ମିଳିବ। ତେଣୁ ଆଶା କରିବି ପିଲେ ତୁମମାନେ ଯେତେଟା ଯେତେଟା ମୁଁ ଦେଇଛି ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ପିଲେ ଦେବାକୁ ଚେଷ୍ଟା କରିବ। ଭୁଲ ହଉ କିମ୍ବା ଠିକ୍ ହଉ, ଭାବିବାର ନାହିଁ ସେଥିରେ କିଛି। ମୁଁ କମେଣ୍ଟ ସେକ୍ସନ୍ ଲେଖିଥିବି, ପ୍ରତ୍ୟେକ ଯେତିକି ଦେଇଛି ସେତିକି ପ୍ରଶ୍ନର ଉତ୍ତର ନେକ୍ସଟ ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଦେଇଥିବି। ତୁମକୁ 2-3 ଦିନ ସମୟ ଦିଆଗଲା, 2-3 ଦିନ ଭିତରେ ତୁମେ ଯେମିତି ହେଲେ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ହଉ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଉଷା କାବ୍ୟ ପର୍ଯ୍ୟନ୍ତ ଯାଇଛି, ଆଉ ଯେଉଁ ରାଧାନାଥଙ୍କର ଅନ୍ୟାନ୍ୟ କାବ୍ୟ ସବୁ ରହିଛି ସେକେଣ୍ଡ ପାର୍ଟରେ ମୁଁ ତାକୁ କମ୍ପ୍ଲିଟ୍ କରିଦେବି। ଥ୍ୟାଙ୍କ ୟୁ ସୋ ମଚ୍ ପିଲେ। ଆଉ ରାଧାନାଥଙ୍କର ଯେଉଁ ଯାହା ସବୁ କୋଶ୍ଚିନ୍ ମୁଁ ତୁମକୁ ଦେଇଛି, ତୁମେ ସବୁ କମେଣ୍ଟ ଲେଖିକି ଦେବ, ଆସୁ ନ ଆସୁ ସେସବୁ ପ୍ରଶ୍ନର ଉତ୍ତର ଯେମିତି ହେଲେ ଦେବ। ମୁଁ ନେକ୍ସଟ ଭିଡ଼ିଓ ଖୁବ୍ ଜଲ୍ଦି ତୁମମାନଙ୍କ ପାଖକୁ ପୁଣି ନେଇକି ଆସିବି। ରହୁଛି, ଥ୍ୟାଙ୍କ ୟୁ ସୋ ମଚ୍ ବନ୍ଧୁ ଜନନୀ।